କ୍ରିଷ୍ଣାଗିରିରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସିଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଖୋର୍ଦ୍ଧା ରୋଡ୍ ଷ୍ଟେସନ୍ରେ ଶନିବାର ବିଳମ୍ବିତ ରାତିରେ ପହଞ୍ଚିଛି ଏହି ଟ୍ରେନ୍ରେ ଛଅଟି ଜିଲ୍ଲାର ଚଉଦଶହ ତେଷଠି ଜଣ ଫେରିଛନ୍ତି ଷ୍ଟେସନରେ ଏମାନଙ୍କ ଥର୍ମାଲ ସ୍କ୍ରିନିଂ ପଞ୍ଜିକରଣ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଡାହାଣ ହାତରେ ଷ୍ଟାମ୍ପ ମରା ଯାଇ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଛି ଆଜି କାମଟୁରୁ ଆସିଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଖୋର୍ଦ୍ଧା ରୋଡ୍ ରେଳ ଷ୍ଟେସନ୍ରେ ପହଞ୍ଚିଛି ଏଥିରେ ପ୍ରାୟ ତିନିଶହ ପ୍ରବାସୀ ଓଡ଼ିଆ ଖୋର୍ଦ୍ଧା ରୋଡ୍ ଷ୍ଟେସନ୍ରେ ଓହ୍ଲାଇଛନ୍ତି ସେପଟେ ଏବେ ସୁଦ୍ଧା ବ୍ରହ୍ମପୁରରେ ପହଞ୍ଚିଛି ଦୁଇଟି ଶ୍ରମିକ ସ୍ପେଶାଲ୍ ଟ୍ରେନ୍ ଆଉ ସାତଟି ଟ୍ରେନ୍ ରାତି ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି ଗୋଟିଏ ଟ୍ରେନ୍ ତାମିଲନାଡ଼ୁରୁ ଷୋହଳଶହରୁ ଅଧିକ ଲୋକଙ୍କୁ ନେଇ ଆସିଥିବା ବେଳେ ସେଥିରେ ଛଅଶହ ଛତିଶ ଗଞ୍ଜାମ ଜିଲ୍ଲାର ଥିବା ଜଣାପଡ଼ିଛି ଅନ୍ୟ ଏକ ଟ୍ରେନ୍ ସୁରତରୁ ଷୋହଳଶହରୁ ଅଧିକ ଲୋକଙ୍କୁ ନେଇ ଆସିଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲାର ପନ୍ଦରଶହ ଏକଷଠି ଜଣ ଥିବା ସୂଚନା ମିଳିଛି